ମା ଗଣ୍ଡେ ଭିକ୍ଷା ମିଳୁ। ଘରେ କେହି ନାହାନ୍ତି ନା କଣ? ହଁ ହଁ ଯାଉଛି ବାବା କଣ କହୁଛନ୍ତି? ଭିକ୍ଷା ଗଣ୍ଡେ ମିଳୁ। ଆଣୁଛି ଆଣୁଛି। ମା ଶୁଣ ଶୁଣ ଶୁଣ, ମା ଚାଉଳ ସହିତ ଟିକେ ଦକ୍ଷିଣା ଦେବେ। ମତେ ସଫା ସଫା ଦେଖା ହଉଛି ତମ ଘର ଭିତରେ ମାଟି ତଳେ ବହୁତ ଧନ ରହିଛି। କୋଉଠି ବାବା କୋଉଠି? କୋଉଠି ବାବା ମତେ ଟିକେ ଦେଖେଇ ଦିଅନ୍ତୁ। ବାପା ଆସିଲେ ମୁଁ କାଲି ଖୋଳିବାର ବ୍ୟବସ୍ଥା କରିବି। ବାବା ଜାଗା ଦେଖାନ୍ତୁ। ମା ଇଏ କଣ? ମୁଁ ତମକୁ କହିଲି ଚାଉଳ ସହିତ କିଛି ଦକ୍ଷିଣା ଦେବାକୁ, ତମକୁ ଖାଲି ଚାଉଳ ଦେଲ। ମୁଁ ବା ଦକ୍ଷିଣା ଦେଇଛି। କାହିଁ ଦକ୍ଷିଣା? ଖାଲି ତ ଚାଉଳ। ଦେଖୁନା ଦେଖାହବ। କାହିଁ ନାଇଁ ତ ଖାଲି। ଏଇଟା କଣ? ଚାଉଳ ଭିତରେ କୋଉଠି ପଇସା ଅଛି ତମକୁ ଦେଖାଉନି? ଆମ ଘରେ କୋଉଠି ଧନ ଅଛି ତମକୁ ଦେଖାଉଛି? ପିଳାଟା କୋଉଠି ଅଛି? ମା ଆଡୁଆ ବାବା ଭଣ୍ଡ ବାବା।